ପ୍ରଦୂଷଣ କବଳରେ କି ସହରାଞ୍ଚଳ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନ ନେଲେ ଆଗାମୀ ସମୟରେ ଭୟାବହ ହେବ କି ପରିସ୍ଥିତି? କୋଭିଡ ମହାମାରୀ ପାଇଁ ଲାଗୁ ହୋଇଥିବା ଲକଡାଉନ ବର୍ତ୍ତମାନ କୋହଳ ହେବା ପରେ ପ୍ରାୟ 2 ବର୍ଷ ପରେ ପୁଣି ଥରେ ବାୟୁ ପ୍ରଦୂଷଣ ସ୍ତର ବୃଦ୍ଧି ପାଇଛି। ବିଶେଷ କରି ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ବୃଦ୍ଧି ପାଇଥିବା ବାୟୁ ପ୍ରଦୂଷଣ ଏବେ ଚିନ୍ତାଜନକ ସ୍ଥିତିରେ। ଖାଲି ଏତିକି ନୁହେଁ, ଦିଲ୍ଲୀ ଏବଂ ଉତ୍ତର ଭାରତରେ ଦେଖାଯାଇଥିବା ବାୟୁ ପ୍ରଦୂଷଣର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ବୋଲି କଥାକୁ ପୁଣି ଥରେ ଦୋହରାଇଛନ୍ତି ବିଶେଷଜ୍ଞ। ଓଡ଼ିଶାରେ ବିଭିନ୍ନ ଖଣି ଉତ୍ତୋଳନ ସମୟରେ ଓ ଶିଳ୍ପ ସଂସ୍ଥା ଦ୍ୱାରା ନିର୍ଗତ ପ୍ରଦୂଷଣ ଯୋଗୁଁ ସୃଷ୍ଟି ହେଉଥିବା ପ୍ରଦୂଷଣ ସ୍ଥିତିକୁ ଗମ୍ଭୀର କରିପାରେ। ତେବେ ଓଡ଼ିଶାରେ ଦିଲ୍ଲୀ ଭଳି ପରିସ୍ଥିତି ସୃଷ୍ଟି ହେବ ନାହିଁ, କିନ୍ତୁ ଭୁବନେଶ୍ୱର ଓ କଟକ ଭଳି ସହରଗୁଡ଼ିକରେ ଦେଖାଦେଇଥିବା ପ୍ରଦୂଷଣ ନିୟନ୍ତ୍ରଣକୁ ଆଣିବାର ଆବଶ୍ୟକତା ରହିଛି। ଏହା କହିଛନ୍ତି କାଉନସିଲ୍ ଅଫ୍ ସାଇଣ୍ଟିଫିକ୍ ଆଣ୍ଡ ଇଣ୍ଡଷ୍ଟ୍ରିଆଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଫ୍ ମିନେରାଲ୍ସ ଆଣ୍ଡ ମ୍ୟାଟେରିଆଲ୍ସ ଆଣ୍ଡ ଟେକ୍ନୋଲୋଜି ବା CSIR IMMT ର ନିର୍ଦ୍ଦେଶକ ସୁଧ ସତ୍ୱବାସୁ। हम दिल्ली पॉल्यूशन से यहाँ का पॉल्यूशन बहुत ही कम है, लेकिन फिर भी जब हवा दिल्ली के तरफ से और उत्तर प्रदेश के तरफ से इधर आता है नवंबर और दिसंबर महीने में भुवनेश्वर के तरफ ये आते हैं, उस टाइम में बहुत सारा पॉल्यूशन यहाँ होता है। मेजर्स जहाँ पे पॉल्यूशन है, जो पॉइंट में पॉल्यूशन हो रहा है, उस एक पॉइंट में फर्नेस है, फर्नेस में पॉल्यूशन हो रहा है, कार्बन डाइऑक्साइड, कार्बन मोनोऑक्साइड और साइनोजन गैसेस आ रहा है, उस पॉइंट में पोल्यूशन को पोल्यूटेंट को ट्रैप करके कन्वर्ट करना चाहिए, यही सॉल्यूशन है। कटक रेभेन्सा विश्वविद्यालय रे आयोजित 22वां ओडिसा विज्ञान व परिवेश कांग्रेस रे वृद्धि पाउतिबा वायु प्रदूषण नै उद्वेग प्रकाश पाइछि। देशर अन्य प्रांत भली ओडिसा रे वायु मृतिका व जल प्रदूषण मात्रा बढ़िबा प्रसंग मध्य एही आलोचना चक्र रे शामिल होइतिला। ତେବେ ପରିବେଶର ସିଧାସଳଖ ପ୍ରଭାବ ମଣିଷ ସହିତ ପ୍ରାଣୀ ଓ ଉଦ୍ଭିଦ ଜଗତ ଉପରେ ପଡ଼ିଥାଏ, ତେଣୁ ତାପମାତ୍ରା ସ୍ୱାଭାବିକଠାରୁ ମାତ୍ର 2 ଡିଗ୍ରୀ ବୃଦ୍ଧି ପାଇଗଲେ ଏହି ସ୍ଥିତି ପରିବେଶରେ ଥିବା ବିଭିନ୍ନ ଭୂତାଣୁକୁ ମ୍ୟୁଟେସନ୍ କରିବା ପାଇଁ ସୁଯୋଗ ଦେଇଥାଏ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ା। ସେପରି କୋଭିଡରେ ସଂକ୍ରମିତ ହେଉଥିବା କିମ୍ବା ହୋଇସାରିଥିବା ବ୍ୟକ୍ତିଙ୍କ ପାଇଁ ବାୟୁ ପ୍ରଦୂଷଣ ଏକ ମାରାତ୍ମକ ସ୍ଥିତି ସୃଷ୍ଟି କରିପାରେ ଏବଂ ସେଥିପାଇଁ ସମସ୍ତଙ୍କୁ ମାସ୍କ ପରିଧାନ କରିବାର ଅଭ୍ୟାସକୁ ଜାରି ରଖିବା ଦରକାର ବୋଲି ପରାମର୍ଶ ଦେଇଛନ୍ତି RMRC ର ନିର୍ଦ୍ଦେଶିକା ଡକ୍ଟର ସଂଘମିତ୍ରା ମନ୍ତି। ଯଦି 2 ଡିଗ୍ରୀ କି 3 ଡିଗ୍ରୀ କ୍ଲାଇମେଟ୍ ଇନକ୍ରିଜ ହେଇଗଲା, ସେଥିରେ କ'ଣ ହେବ ନା ଆପଣଙ୍କର ଯେଉଁ ଭେକ୍ଟର ବୋନ୍ ଡିଜିଜ୍ ଯେଉଁଗୁଡ଼ା ଅଛି ସେଗୁଡ଼ାର ଇନ୍ସିଡେନ୍ସ ବେଶୀ ହେଇଯିବ। ତେଣୁ ଯେତେବେଳେ ଟେମ୍ପରେଚର୍ ଇନକ୍ରିଜ୍ ହେବ କିମ୍ବା କୌଣସି ଏନ୍ଭିରୋମେଣ୍ଟାଲ୍ ପଲ୍ୟୁସନ୍ ଯୋଗୁଁ ଭାଇରସ୍ ହେଲା କି ବ୍ୟାକ୍ଟେରିଆ ହେଲା, ସେମାନେ ବି ମ୍ୟୁଟେଟ୍ ହୋଇକି ନୂଆ ଭାଇରସ୍ରେ କରିପାରିବେ। ଏୟାର ପଲ୍ୟୁସନ୍ ମଧ୍ୟ ଆମର ଲଙ୍ଗସ୍ ଉପରେ ଇଫେକ୍ଟ ପକାଉଛି। ଅଲରେଡି COVID-19 ଯେଉଁମାନେ ଆଫେକ୍ଟ ହୋଇଛନ୍ତି ତାଙ୍କର ମଧ୍ୟ ଲଙ୍ଗସ୍ ଟିକେ ରିଜର୍ଭଟା ବର୍ତ୍ତମାନ ଆସ୍ତେ ଆସ୍ତେ ଆସିବା ପାଇଁ ଟାଇମ୍ ଲାଗିବ। ତେଣୁ ମୋ ମତରେ ପୁଣି ଆମେ ସେଇ ପୁରୁଣାକୁ ଯିବା, ମାସ୍କ ପିନ୍ଧିବା, ଯାହାକି ଆମକୁ ଦିଆଡ଼ୁ ସାହାଯ୍ୟ କରିବ। ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣରେ ରଖିବା ପାଇଁ ସରକାରଙ୍କୁ ଯୋଜନା ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।